ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ପ୍ରଥମେ ଆମେ କଇଁଆ ମଞ୍ଜିକି ଭାଜିଦେବା। ଭାଜି ନେଇ ସାରିଲା ପରେ ତାକୁ ମୁଁ ରାତିରେ ପାଣିରେ ଭେଦେଇ ଦେଇଥିଲି। ଭେଦେଇ ଦେଇକି ଭଲ ଭାବରେ ସଫା କରିକି ଧୋଇ ଆଣିଛି। ଧୋଇ ଆଣି ସାରିଲା ପରେ ତାପରେ ମୁଁ ଗ୍ରାଇଣ୍ଡରରେ କିଛି ପାଣି, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିନେଇ ସାରିଲା ପରେ ତାପରେ ସେଥିରେ କଟା ପିଆଜ ଆଉ ଲଙ୍କା, ଜିରା ଗୁଣ୍ଡ, ଭୃସଙ୍ଗା ପତ୍ର ଆଉ ଲୁଣ ଯେତିକି ଅଳ୍ପ ପରିମାଣର, ତାପରେ ଆଉ ବେସନ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ କଢ଼େଇରେ ଆମେ ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ଯେମିତି ପିଆଜ କୁର୍ତ୍ତ କରନ୍ତି, ସେଇଭଳିଆ ଗୋଟେ ଗୋଟେ କରିକି କଢ଼େଇରେ ଦେବା। ଦେଇ ସାରିଲା ପରେ ତାକୁ ମଝିରେ ମଝିରେ ଟିକେ ନଉଟା ପଉଟା କରିଦେବା। କରିଦେଇ ସାରିଲା ପରେ ଆମର ରେଡ଼ି ହେଇଯିବ କଇଁଆ ମଞ୍ଜିର ବଢ଼ା। ଟମାଟୋ ସସ୍ ସହିତ ଲଗେଇ ଖାଆନ୍ତୁ, ବଢ଼ିଆ ଲାଗେ। ବନେଇ ଖାଆନ୍ତୁ, ଜାଣନ୍ତୁ କେମିତି ଲାଗେ।